ହାଏ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଗାଧୋଇ ପାଧୋଇ ବାହାରିଲେ ମାଆଙ୍କୁ ଦର୍ଶନ କରିବା ପାଇଁ ଲୋନାୱାଲା। ମୋତେ ଲୋନାୱାଲା ଯିବାକୁ ହେଲେ ପ୍ରଥମେ ଥାନେ ଯିବାକୁ ପଡ଼ିବ। ତେଣୁ ମୁଁ ଏରୁଲରେ ରହୁଛି। ଥାନେକୁ ଯିବା ପାଇଁ ହେଲେ ଲୋକାଲ୍ ଟ୍ରେନ୍ ଧରି ଥାନେକୁ ଯିବାକୁ ପଡ଼ିବ। ତ ଲୋକାଲ୍ ଟ୍ରେନ୍ ଆସିଯାଇଛି, ଦେଖନ୍ତୁ। ବେଶୀ କଥା ହେବିନି, ନହେଲେ ଟ୍ରେନ୍ ପଳେଇଯିବ। ମୁଁ ଯାଏଁ ଜଲ୍ଦି ବସି ପଡ଼ୁଛି। ଏବେ ଏରୁଲରୁ ଲୋକାଲ୍ ଛାଡ଼ି ଦେଇଛି, ଥାନେ ଅଭିମୁଖେ ଆରେ ଚାଲିଛି ଆଉ। ଆରେ ଦେଖୁ କ'ଣ ଇଏ ଥାନେ ଷ୍ଟେସନ୍ ଆସିଗଲା ନା କ'ଣ? ବାସ୍ ଥାନେ। ମୁଁ ଏବେ ଥାନେ 10 ନମ୍ବର ପ୍ଲାଟଫର୍ମରେ ଅଛି, କିନ୍ତୁ ଇଣ୍ଟରସିଟି 5 ନମ୍ବରରେ ଆସିବାର ଅଛି। ଚାଲ 5 ନମ୍ବରରୁ ଯିବା ଆଉ। ଟିକେ ବୋର୍ଡ଼ ଉପରେ ନଜର ପକାଇଦେବା। ମୁମ୍ବାଇ ପୁନେ ଇଣ୍ଟରସିଟି ଟାଇମ୍ରେ ଅଛି ଆଉ। ବାବାରେ ଇଏ ତ ଇଣ୍ଟରସିଟି ପୁରା ଟାଇମ୍ ପୂର୍ବରୁ କ'ଣ ଗର୍ଜନ ଛାଡ଼ିକି ଚାଲିଛି ରେ ବାବା। ଆଜି ସଫର ତ ଏଇଟାର ପୁରା ମଜା ଆସିଯିବ ଆଉ। ଚାରି ସାଙ୍ଗ ମୋର ଏଇଠି ଦେଖା ହେଇଗଲେ ଆଉ। ସେ ଯେହେତୁ ଦାଦରରୁ ଆସିଛନ୍ତି, ବାସ୍ ମୁଁ ଥାନେରୁ ଉଠିଛି। ଏଇଠୁ ଆମର ସଫର ଆହୁରି ମଜା ଆସିଯିବ। ଗାଡ଼ି ଗଢ଼ି ଚାଲିଛି। ଆମର ତା ଭିତରେ ମଜାର କିଛି କମ୍ ନାହିଁ। ମଜା ପ୍ରବଳ ଚାଲିଛି। କାହିଁକିନା ଇଏ ପିଲାଟି ଖାଲି ସେଲ୍ଫି ନେବା ପାଇଁ ବ୍ୟସ୍ତ। ଆଉ ଗୋଟେ ଇଏ ବକାସୁର ଖାଲି ଖାଇବା ପାଇଁ ବଞ୍ଚିଛି। ଏଇଟା ଖାଇ ଚାଲିଛି ଯେବେଠୁ ଆଇଲାଣି। ବାସ୍ ଏତିକି କହୁ ଆସିଗଲା ଆମର କର୍ଜତ ଷ୍ଟେସନ୍। କର୍ଜତ ରେଲୱେ ଷ୍ଟେସନ୍ ଆସିଯାଇଛି। ତାପରେ କର୍ଜତ ଷ୍ଟେସନରେ କିଛି ସମୟ ଗାଡ଼ି ରହିବ। ତାପରେ ପୁଣି ଚାଲିବ ଆମର ଗନ୍ତବ୍ୟସ୍ଥଳ ଲୋନାୱାଲାକୁ। ଦେଖାଯାଉ ଏଠି କେତେ ସମୟ ରହୁଛି। ଭାବୁଛି 2 ମିନିଟ୍ ଖଣ୍ଡେ ଷ୍ଟପ୍ ଅଛି ଆର। କିନ୍ତୁ ଆରେ ଇଏ କ'ଣ କର୍ଜତ ଛାଡ଼ିଲା ପରେ ଗାଡ଼ି ପୁରା ପାହାଡ଼ ଉପରେ ଘାଇଁ ଗଡ଼ୁଛି ଆଉ। ତାର ପାହାଡ଼ ଉପରେ ପୁରା ଦେଖିବାକୁ ପୁରା ମସ୍ତ ସିନ୍ କିନ୍ତୁ ଦେଖାଯାଉଛି। ଯେହେତୁ ମୁଁ ଝରକା ପାଖରେ ବସିଛି, ଚାହୁଁ ଲୋନାୱାଲା ଏଣ୍ଟ୍ରି କରିଛି ଗାଡ଼ି। ବାସ୍ ଏଇଠି ତ ଆମ ଓହ୍ଲେଇବା। ଓହ୍ଲେଇ ସାରିଲା ପରେ ଲୋନାୱାଲାରେ ଆମେ ଅଟୋବାଲାକୁ ପଚାରିଥିଲୁ। ଅଟୋବାଲା ତ ପ୍ରବଳ ରେଟ୍ କହୁଥାନ୍ତି। ଟିକିଏ ଜଷ୍ଟ ଆଗକୁ ଆସି ଆମେ ଗୋଟେ 38 ନମ୍ବର ବସ୍ ଧରିଲୁ, ଯେଉଁଟାକି 13 ଟଙ୍କା ନେଇଥିଲେ ଟିକେଟ୍। ସେ ଆମକୁ ଗେଟ୍ ସାମ୍ନାରେ ହିଁ ଛାଡ଼ି ଦେଇଥିଲା। ହଁ ସାଙ୍ଗମାନେ, ବସ୍ରେ ବସି ସାରିଲା ପରେ ବସ୍ବାଲା ଗୋଟେ ଟିକେଟ୍ ଦେଲା। ସେଇଟା କେଉଁ ଭାଷାରେ ଲେଖା ହେଇଛି ମୋତେ ଜଣାପଡ଼ୁନି। ହଁ ସାଙ୍ଗମାନେ ଦେଖିପାରୁଥିବେ, ଏଇଠୁ ଗେଟ୍ ଦେଖାଗଲାଣି। ଆମକୁ ବସ୍ ଏଇଠି ଓହ୍ଲେଇ ଦେଇଛି। ଏଇଠୁ ପୁଣି ଅଟୋ କରିପାରିବେ, ନାହିଁ ତ ଚାଲିକି ବି ଯାଇପାରିବେ। ଆମେ ଆଜ୍ଞା ଥୋଡ଼ ତାଡ଼ୁଆବାଲା ଥିଲୁ। ଆମେ ଏଇଠୁ ଚାଲିବା ପାଇଁ ଚେଷ୍ଟା କଲୁ। 25 ମିନିଟ୍ ଲାଗିଛି ଆମକୁ ଚାଲିବା ପାଇଁ। ଆମେ ଯେହେତୁ ଆଉ 4 ଜଣ ମସ୍ତି କରିକି ଚାଲି ଆମେ 25 ମିନିଟ୍ରେ ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ 2ଟା ରାସ୍ତା ହେଇଗଲା। ଏଇଠି ଯେଉଁ 2ଟା ରାସ୍ତା ହେଇଗଲା, ଯିଏ ପେଦଲ ଚାଲିକି ଯିବ ସେ ତଳେ ଏଇ ବାଟ ଦେଇକି ସିଧା ଯିବ। ଆଉ ଯେଉଁ ସେ ଉପର ରାସ୍ତାଟା ଆମେ ଛାଡ଼ି ଦିଆଇଲେ, ସେଠାରେ ଗାଡ଼ି ଅଟୋ ସେମାନେ ଉପରୁ ଅଧା ଲେଇକି ଛାଡ଼ିକି ଆସୁଛନ୍ତି ଅଧା ରାସ୍ତା ପନ୍ଥା। ତେଣୁ ଆମର ତ ଚାଲିବାର ଅଛି ଆଜ୍ଞା, ତ ଏ ତଳେ ହିଁ ଚାଲିବା ଆଉ। ହଁ ସାଙ୍ଗମାନେ, ଏଇଠୁ ଏବେ ଚଢ଼ିବା ଆରମ୍ଭ କରିବା ମୁଣ୍ଡିଆ ମାରିକି। ଏଇଠୁ ଆରମ୍ଭ ସିଡ଼ି। ଏଇଠୁ ଆରମ୍ଭ କରିବା 1600-1700 ସିଡ଼ି ଆମକୁ ଚଢ଼ିବାର ଅଛି। ତେଣୁ ହାଉଲେ ଗୋଟେ ଜଲ୍ଦି ନ କରି ଧୀରେ ଚଢ଼ି ଚାଲିବା ଆଉ ଉପରକୁ। ଦେଖାଯାଉ ପାଦ। ଯେହେତୁ ଆମେ ନ୍ୟୁ ଇୟର୍ ସମୟରେ ଆସିଛୁ, ଏଠି ପ୍ରବଳ ଗହଳି। ତେଣୁ ଆମକୁ ସିଡ଼ି ପାଖରୁ ହିଁ ଲାଇନ୍ ଦେବାକୁ ପଡ଼ିଥିଲା। ଦୀର୍ଘ 1.5 ଘଣ୍ଟା ଲାଇନ୍ ଦେବା ପରେ ଆମେ ଆସି ଶିଖରରେ ପହଞ୍ଚିଥିଲୁ। ହଁ ସାଙ୍ଗମାନେ, ଭିତରେ ବୁଲିକି ଗୁମ୍ଫା ଆଉ ଅନ୍ୟାନ୍ୟ ଜିନିଷ ଦେଖିବାକୁ ହେଲେ ଆମ ଇଣ୍ଡିଆନ୍ ମାନଙ୍କୁ 25 ଟଙ୍କା ପର ଟିକେଟ୍ ଦେବାକୁ ପଡ଼ିବ। ଆମେ ବି 4ଟି ଟିକେଟ୍ ନେଇଥିଲୁ। କିନ୍ତୁ ଆଉ ଗୋଟେ କଥା, ଟିକେଟ୍ ଏଇଠୁ ହିଁ ଲାଇନ୍ରୁ ହିଁ ନେବାକୁ ପଡ଼ିବ। ସେ ଲାଇନ୍ରୁ ସିନା ଆମେ ପଳେଇ ଆସିଥିଲୁ। ଆସିକି ଏଠି ଦେଖିଲା ବେଳେ ବାପରେ 10-12 ଘୁରିତେ ପଡ଼ିବ ଲାଇନ୍ ଦେଇକି। 10 ଥର ରାଉଣ୍ଡ ଘୁରି ସାରିଲା ପରେ ଆମେ ଯାଇକି ମନ୍ଦିର ଦର୍ଶନ କରିଥିଲୁ। ଆଉ ବା କ'ଣ ଦେଖେଇବି, ମନ୍ଦିରରେ ତ କ୍ୟାମେରା ଏଲାଉଡ଼୍ ନାହିଁ। ବାସ୍ ଇଏ ହେଉଛି ସେଇ ଗୁମ୍ଫା ଭିତରର ଛୋଟିଆ ଦୃଶ୍ୟ। ଇଏ ଗହଳି କେବଳ ନୂଆ ବର୍ଷ ପାଇଁ। ବାପରେ କି ଭିଡ଼ ଇଏ। ବାପରେ ଦେଖି ଯୁଆଡ଼େ ଦେଖ ସିଆଡ଼େ ଲାଇନ୍। ଦର୍ଶନ ତ ସରିଲା। ଏବେ ଫେରିବା କୁଇନା ଏକ୍ସପ୍ରେସରେ ରିଟର୍ନ ଅଛି। ହଁ ସାଙ୍ଗମାନେ, ଇଏ ହେଉଛି ଯେଉଁଠି ଭିଡ଼ିଓ କରିବାର ଏଲାଉଡ଼୍ ନଥିଲା, ସେଇଠି କିଛି ଫଟୋ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଦୟାକରି ପ୍ଲିଜ୍
चैनल टी सब्सक्राइब कर दिंतु वीडियो टी लाइक एंड शेयर कर दिंतु जय जगन्नाथ।